ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗପଟି ଶୁଣିବା। ଗପଟି ଏମିତି: ରବି ଆଉ ରାଫେଲ ଦୁଇ ସାଙ୍ଗ। ଜଣଙ୍କ ନାମ ରବି ଆଉ ଜଣ ନାଁ ରାଫେଲ। ଦି ଜଣ ଯାକ ଭୁବନେଶ୍ୱରର କୌଣସି ଏକ କଲେଜରେ ପଢ଼ନ୍ତି। ଉଭୟ ଭଲ ବନ୍ଧୁ, ଅନ୍ତରଙ୍ଗ। ରବିର ବାପା ଜଣେ ଚାଷୀ ଆଉ ରାଫେଲର ବାପା ବି ଜଣେ ଚାଷୀ। ରବିର ଘର ଯାଜପୁର ଜିଲ୍ଲାରେ। ରବି କଣ କରେ କି, ତା ବାପା ମା ଯାହା ଚାଷ କରନ୍ତି, ତାଙ୍କର ଚାରି ଜଣ ପରିବାର, ବାପା, ମା, ରବି ଆଉ ତାର ଗୋଟେ ଭଉଣୀ, ସେ ଭଲରେ ଚଳନ୍ତି। କେମିତି? ତାଙ୍କ ପାଖରେ ଜମି 3 ଏକର ତାଙ୍କ ବାପାଙ୍କର ଅଛି। ଟ୍ରାକ୍ଟର ଗୋଟେ ଅଛି। ସେ ଟ୍ରାକ୍ଟରରେ ଜମି ଚାଷ କରନ୍ତି। ଧାନ, ମୁଗ, ବିରି, ବିଭିନ୍ନ ଫସଲ ଉତ୍ପାଦନ କରନ୍ତି। ତା ସହିତ ପନିପରିବା ବି କିଛି କରନ୍ତି। ଆଉ ତାକୁ ଗାଡ଼ିରେ ନେଇ ରାସ୍ତାଘାଟ ସୁବିଧା ଥିବାରୁ ନିକଟସ୍ଥ ବଜାରରେ ବିକ୍ରି କରନ୍ତି। ଆଉ ଉଭୟ ଭଲରେ ଚଳନ୍ତି। ତାଙ୍କ ବାପା ରବି ପାଖକୁ ପଇସା ପଠାନ୍ତି। ରବି ଏଠି ଭୁବନେଶ୍ୱରରେ ଭଲରେ ରହେ। ଆଉ ସେଇ ପଇସା ବଳକା ହବାରୁ ସିଏ ଗାଁରେ ଭଲ କୋଠାଟିଏ କରିଛନ୍ତି, ବ୍ୟାଙ୍କରେ ବି କିଛି ପଇସା ରଖିଛନ୍ତି। ଆନନ୍ଦରେ ଭଲରେ ସେମାନେ ଚଳୁଛନ୍ତି। ଠିକ ସେହିପରି ରାଫେଲର ଘର କନ୍ଧମାଳରେ। କନ୍ଧମାଳରେ ତାଙ୍କ ଘର। ତାଙ୍କ ଜମି ଟିକେ ପାହାଡ଼ିଆ। ତାଙ୍କର ବି ସେଇ ପାଖାପାଖି 3 ଏକର ଜମି। ତାଙ୍କର ହଳ ବଳଦରେ ଚାଷ କରନ୍ତି। ପଥୁରିଆ ଜମି, ନିକଟସ୍ଥ ବଜାର ନାହିଁ, ନିଜର ଟ୍ରାକ୍ଟର ନାହିଁ। ଯାହା ଫସଲ ଉତ୍ପାଦନ କରନ୍ତି, ତାକୁ ଭାରରେ ବୋଇ ନେଇ ବହୁତ କଷ୍ଟରେ ବିକ୍ରି ବଟା କରନ୍ତି। କଣ ହୁଏ, ଯେତିକି ଫସଲ ହୁଏ ସେଥିରୁ ତାଙ୍କ ପରିବାର କଷ୍ଟମଷ୍ଟେ ଚଳିଯାଆନ୍ତି ସିନା, କିନ୍ତୁ ଆଗକୁ ବଢି ପାରନ୍ତି ନାହିଁ। ଏମିତି ଦୁଇ ବନ୍ଧୁ କଥା ହଉଥିଲେ, ଏହାର କାରଣ କଣ? ଆରେ, ତମର ତ ଯେତିକି ଜମି, ଆମର ତ ସେତିକି ଜମି। ତମ ବାପା ବି ଚାଷ କରନ୍ତି, ଆମ ବାପା ବି ଚାଷ କରନ୍ତି, କିନ୍ତୁ ଉଭୟ ଉପାର୍ଜନ କାହିଁ କମ ବେଶୀ ହେଇଯାଉଛି? କାରଣ କଣ ଏଠି? କାରଣ ତମେମାନେ ଅନୁମାନ କରିପାରୁଥିବ। ଗୋଟେ ସମତଳ ଜମି ଆଉ ଗୋଟେ ପାହାଡିଆ ଜମି, ଡିଫରେନ୍ସ ହଉଛି ଏତିକି। ଜମିର ମାନେ ତାଙ୍କ ଭୂମିର ଫରକ। ଯେଉଁ ଭୂମିଟି ସମତଳ, ତାର ଜଳଧାରଣ କ୍ଷମତା ଅଧିକା, ସେ ଭୂମିରେ ଭଲ ଫସଲ ହୁଏ। ଆଉ ବଜାର ପାଖରେ ଅଛି, ଗାଡି ମଟର ସୁବିଧା ଅଛି, ଟ୍ରାକ୍ଟରରେ ଚାଷ କରୁଛନ୍ତି, ତେଣୁ ସିଏ ଲାଭବାନ ହେଇପାରୁଛନ୍ତି ବା ତାଙ୍କ କୃଷିଟା ଲାଭଜନକ ହେଇପାରୁଛି। ତେଣୁ ସିଏ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। କିନ୍ତୁ ରାଫେଲ ବାପା ସେତିକି କରିପାରୁନାହାନ୍ତି। ତାଙ୍କର ପାହାଡିଆ ଜମି, ଅନୁର୍ବର, ଅଧିକ ସାର ମସଲା ଖର୍ଚ୍ଚ ହଉଛି, ଉତ୍ପାଦନ କମ ହଉଛି। ଏଇ ଜମିର ଫରକ ପାଇଁ ସେ ଲାଭବାନ ହୋଇପାରୁନାହାନ୍ତି। ତେଣୁ ଏଇ କଥା ଆମେ ଆସିବା, ଜମିକୁ ଆସିଲେ, ଯଦି ଆମେ ପୃଥିବୀକୁ 100 ଭାଗ ଧରିବା, ଏଇଟା ପୃଥିବୀ, ଆକୁ ଯଦି ଆମେ 100 ଭାଗ ଧରିବା, ସମ୍ପୂର୍ଣ୍ଣ ପୃଥିବୀଟା 100 ଭାଗ, ତା ଦେହରୁ 71 ଭାଗ ହଉଛି ଜଳଭାଗ। 71 ଭାଗ କେତେ? ଜଳଭାଗ ଏଟା। ଆଉ 29 ଭାଗ ହେଲା ଆମର ସ୍ଥଳଭାଗ। ଏଇ ସ୍ଥଳଭାଗ ଏଇ ଚିତ୍ରରେ ଯେମିତି ଦେଖାଯାଇଛି, ସେମିତି ବି ନାହିଁ। ଏଠି ଖଣ୍ଡେ, ସେଠି ଖଣ୍ଡେ, ସେଠି ଖଣ୍ଡେ, ସେଠି, ପୁରା ପୃଥିବୀ ସାରା ପୁଳେ ପାଣି, ପୁଳେ ମାଟି, ପୁଳେ ପାଣି, ପୁଳେ ପାହାଡ, ଏମିତି ସବୁ ବିଛେଇ ହେଇକି ରହିଛି। ତେଣୁ ଆମର କଣ, ଯଦି ଚାରି ଭାଗ କରିଦଉଛନ୍ତି, ପାଖାପାଖି ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ସେଇ ସ୍ଥଳ ଭାଗ ହଉଛି ଆମର ଭୂମି ରୂପ। ସେଇ ଭୂମି ରୂପ କୁ ଉଚ୍ଚତା ଦୃଷ୍ଟିରୁ, ମାନେ ସମୁଦ୍ର ପତନଟାକୁ ଆମେ ଜିରୋ ଲେବୁଲ ଧରିବା। ଯୋଉ ଜିରୋ ଲେବୁଲ, ଶୂନ, ସେ ଶୂନରୁ ତା ନିକଟବର୍ତ୍ତୀ ଜମିଟାକୁ ଆମେ କହୁଛନ୍ତି ସମତଳ ଭୂମି। ତାଠୁ ମଧ୍ୟମ ଉଚ୍ଚାରେ ଯିଏ ରହିଲା, ତାକୁ କହୁଛନ୍ତି ମାଳଭୂମି। ତାଠୁ ପୁରା ଉଚ୍ଚାରେ ଯିଏ ରହିଲା, ତାକୁ କହୁଛନ୍ତି ଆମେ ପାର୍ବତ୍ୟ ଭୂମି। ତେଣୁ ଏଇ ଭୂମି ରୂପକୁ ବା ଭୂ ସମ୍ବଳକୁ, ଏଇ ଭୂ ସମ୍ବଳ ତମର ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ। ତେଣୁ ଏଇ ଭୂ ସମ୍ବଳକୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। ଦେଖ, ଭଲ କି ଦେଖ। ଗୋଟେ ହେଲା ପାର୍ବତ୍ୟ ଭୂମି ବା ଉଚ୍ଚ ଭୂମି, ମାଳଭୂମି ବା ମଧ୍ୟମ ଧରଣର ଭୂମି, ଆଉ ସମତଳ ଭୂମି ବା ନିମ୍ନ ଭୂମି। ଏଇ ଉଚ୍ଚତା ଦୃଷ୍ଟିରୁ ଆମେ ତାକୁ ତିନି ଭାଗରେ ବିଭକ୍ତ କରୁ। ତେଣୁ ଦେଖ, ଏଇ ଯୋଉ ଭୂମି ରୂପ ରହିଲା, ଆମର ମୁଖ୍ୟ ଭୂମି ରୂପ ପାହାଡ଼ିଆ ଭୂମିରେ କିଏ ଗଲା? ପାହାଡ଼ିଆ ଭୂମିରେ ଆମର ଯାଉଛି କି କି? ଏସିଆ ମହାଦେଶର ଯାଉଛି କିଛି ଅଞ୍ଚଳ, ବିଭିନ୍ନ ମହାଦେଶ କିଛି କିଛି ଅଞ୍ଚଳ ଯାଉଛି। ଆମର ଯୋଉ ଟୋଟାଲ ଭୂମି ଭାଗକୁ ସାତଟା ମହାଦେଶରେ ବିଭକ୍ତ କରାଯାଇଛି, ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଏମିତି ସାତ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଇ ସାତ ଭାଗ ଭିତରୁ ଏସିଆର ହିମାଳୟ, ୟୁରୋପ ଆଉ ଉତ୍ତର ଆମେରିକାର ରକି ପର୍ବତ ଅଞ୍ଚଳ, ଦକ୍ଷିଣ ଆମେରିକାର ଆଣ୍ଡିଜ ପର୍ବତ ଅଞ୍ଚଳ ପୃଥିବୀର ମୁଖ୍ୟ ଭୂମି ରୂପ, ଯିଏକି ଉଚ୍ଚ ଭୂମି ବା ପାହାଡ଼ିଆ ଭୂମିରେ ଯାଉଛି। ତେଣୁ ଏଇ ପାହାଡ଼ିଆ ଭୂମି କଣ? ଏଇ ପାହାଡ଼ିଆ ଭୂମିରେ ଆମ ଭାରତ ବି ଅଛି। ଭାରତର ପୂର୍ବଘାଟ ପର୍ବତ ଅଞ୍ଚଳ, ପଶ୍ଚିମଘାଟ ପର୍ବତ ଅଞ୍ଚଳ, ବିନ୍ଧ୍ୟ ପର୍ବତ ଅଞ୍ଚଳ, ଆରାବଳୀ ପର୍ବତ ଅଞ୍ଚଳ, ଆରବୀ ପର୍ବତ ଯୋଉଟା କି ହିମାଳୟ ପୂର୍ବରୁ ବହୁତ ପୁରୁଣା ସୃଷ୍ଟି ହେଇଛି, ସେଇ ଯୋଉ ପାହାଡ଼ିଆ ଅଞ୍ଚଳ ବି ସେଇ ଭୂମି ରୂପରେ ଯାଉଛି। ଏଠି ଭୂମିର ଜଳ ଧାରଣ କ୍ଷମତା କମ୍, ଜମି ଅନୁର୍ବର, ଚାଷ ପାଇଁ ଏତେ ଉପଯୋଗୀ ନୁହେଁ ବା ଚାଷ ଏଠି ଲାଭଜନକ ନୁହେଁ। କୃଷି କଲେ ବେଶୀ ଲାଭ କରାଯାଇପାରେ ନାହିଁ। ପାର୍ବତ୍ୟ ଭୂମି ପରେ ଆସିଲା ମାଳଭୂମି। ଏଗୁଡ଼ିକ ମଧ୍ୟମ ଧରଣର ଭୂମି ରୂପ, ମାନେ ପାହାଡ଼ ପୁରା ଉଚ୍ଚ ନୁହଁ କି ପୁରା ନିମ୍ନ ନୁହଁ, ଠିକ ମଝିରେ ମାନେ ରହିଲେ। ଏଇ ମଝି ଅଞ୍ଚଳ ବି ପଥୁରିଆ, ଇଏ ବି ଚାଷ ପାଇଁ ଉପଯୋଗ ଏତେ ହୋଇପାରେ ନାହିଁ। କିନ୍ତୁ ଏଥିରେ କିଏ ରହୁଛନ୍ତି? ଏସିଆର ତିବ୍ବତ ମାଳଭୂମି, ୟୁରୋପର ସ୍କାଣ୍ଡିଭେନିଆ ମାଳଭୂମି, ସ୍କାଣ୍ଡିଭେନିଆ, ଉତ୍ତର ଆମେରିକାର କାନାଡିଆନ ସିଲ୍ଡ, ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ, ଆଫ୍ରିକା ମହାଦେଶର ଅଧିକାଂଶ ଅଞ୍ଚଳ ତାକୁ ମାଳଭୂମି। ଆଉ ଗୋଟେ ତମର ପାମିର ମାଳଭୂମି ଅଛି, ବହୁତ ଜଗତ ପୃଥିବୀର ଛାତ କୁହାଯାଏ। ତେଣୁ ଏଇଟା ମାଳଭୂମି ଅଞ୍ଚଳ। ଇଏ ହଉଛି ଖଣିଜ ପଦାର୍ଥର ଗନ୍ତାଘର। ଖଣିଜ ପଦାର୍ଥ ଭରପୁର ରହିଛି, କିନ୍ତୁ ଚାଷ ପାଇଁ ଉପଯୁକ୍ତ ନୁହେଁ ବା ଚାଷ ଏଠି ଲାଭଜନକ ନୁହେଁ। ଆ ବାଦ ଆସିବା ଆମେ ନିମ୍ନ ଭୂମିକୁ, ଯିଏକି ସବୁଠୁ ତଳ ତଳ ଲେବୁଲରେ ଯିଏ ଅଛି। ତେଣୁ ଏଇ ଯୋଉ ନିମ୍ନ ଭୂମି କଣ ହେଇଛି? ଏଗୁଡ଼ା ସାଧାରଣତଃ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ନଦୀ ଉପତ୍ୟକା, ତ୍ରିକୋଣ ଭୂମି ଏଇ ଅଞ୍ଚଳରେ ଦେଖାଯାଏ। ତ ଆମେ ଦେଖିବା ସମୁଦ୍ର ଉପକୂଳବର୍ତ୍ତୀ ଆମ ଭାରତ କଥା ନେବା। ଭାରତରେ ତିନି ପଟେ ତିନିଟା ସମୁଦ୍ର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ମଝିରେ ରହିଛି ଆମର ଭାରତ ମହାସାଗର। ତେଣୁ ସେଇ ଯୋଉ କଡ଼େ କଡ଼େ ଯୋଉ ସମତଳ ଭୂମି ରହିଲା, ସିଏ ରହିଲା ଆମର ଗାଙ୍ଗେୟ ସମତଳ ଅଞ୍ଚଳ ରହିଲା। ଆ ବାଦ ଆମର ଯେମିତି କଟକ ଅଞ୍ଚଳରେ ଯୋଉ ଅଛି ମହାନଦୀ, ତାର ତ୍ରିକୋଣ ଭୂମି, ସେ ବହୁତ ନଦୀ, ଯେତେ ବଡ଼ ବଡ଼ ନଦୀ ଅଛି ତାର ତ୍ରିକୋଣ ଭୂମି ଅଞ୍ଚଳ ସବୁ ସମତଳ ଅଞ୍ଚଳ। ଏଇ ସମତଳ ଅଞ୍ଚଳର ଜମି ଖୁବ ଉର୍ବର, ଆଉ ଏଇ ଜମିର ଜଳଧାରଣ କ୍ଷମତା, ମାନେ ପାଣିଟାକୁ ସେ ଧରିକି ରଖିପାରେ ବେଶୀ ସମୟ, ଯୋଉଟା କି ଥରେ ଜଳ ମଡେଇଲେ ସାଙ୍ଗେ ସାଙ୍ଗେ ଆଉ ଜଳ ମଡେଇବାକୁ ପଡେ ନାହିଁ। ଆଉ ସେଇ ଜଳ ଦ୍ୱାରା ଉଦ୍ଭିଦ ଭଲ ବୃଦ୍ଧି ହୁଏ, ଆଉ ତାର ବିକାଶ ଘଟିବା ଦ୍ୱାରା ଭଲ ଫସଲ ସେ ଦେଇପାରେ। ଆକୁ ଉର୍ବରିଆ ଜମି ଫସଲ ସୁନା ଫଳେ ଏଠି ବୋଲି କୁହାଯାଏ। ତେଣୁ ସମତଳ ଭୂମି ସବୁଠୁ ଉତ୍କୃଷ୍ଟ। ତେଣୁ ଏଇ ଭୂମି ରୂପ ଏଇ ଯୋଉ ତିନି ଭାଗ ରହିଲା, ତେଣୁ ସବୁଠୁ ରହିଲା ଭଲ ଚାଷ ପାଇଁ ଉପଯୁକ୍ତ ହଉଛି ସମତଳ ଭୂମି। ଆର ଜଳଧାରଣ କ୍ଷମତା ଅଧିକା, କୃଷି ଏଠି ଲାଭଜନକ, ତେଣୁ ଏଇ ଭୂମିର ଉପଯୋଗ ଅଧିକ। ତେଣୁ ତମେ ଦେଖ, ସମୁଦ୍ର ଆମର ଗଙ୍ଗା ନଦୀ ଅବବାହିକା, ଯୋଉ ଗଙ୍ଗା ହିମାଳୟରୁ ବାହାରି ସମୁଦ୍ରରେ ପଡିଛି, ତା କଡ଼ କଡ଼େ ଭାରତର ବହୁତ ପାଖାପାଖି 40% ଲୋକ, ଇଣ୍ଡିଆର 40% ଲୋକ ଗଙ୍ଗା ନଦୀ ଅବବାହିକା କଡ଼ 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 ବାସ କରନ୍ତି। ଭଲ ଭଲ ସହର ସେ କଡ଼ ସବୁ ଅଛି, କାରଣ ସେ ଜମି ଭଲ ଉର୍ବର, ଭଲ ଚାଷ ଆଉ ଉତ୍କୃଷ୍ଟ। ହଉ, ଆଜି ଏଇ ତିନିଟା ଭୂମିରୂପ କଥା ଜାଣିଲେ, ଧନ୍ୟବାଦ, ଏତିକି।